ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଏଇ ନୂଆ ଭିଡ଼ିଓରେ ଅନ୍ୟ କିଛି କଥା ଉପରେ ଡିସ୍କସନ୍ କରିବା ଏବଂ କିଛି ନୂଆ କଥା କିଛି ଜାଣିବାକୁ ଚେଷ୍ଟା କରିବା। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଆରମ୍ଭରେ କିଛି କଥା କହିବାକୁ ଚାହୁଁଛି। ସାଧାରଣତଃ ଭାବେ ଆମ ପୃଥିବୀରେ ବହୁତ ଗୁଡ଼ିଏ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ବା ଯେଉଁମାନଙ୍କୁ ଆମେ ବିଦ୍ୟାର୍ଥୀ କହୁଛେ। ଆମ ରାଜ୍ୟରେ ଅଛନ୍ତି, ଆମ ଦେଶରେ ଅଛନ୍ତି, ଆମମାନଙ୍କ ଭିତରେ ଅଛନ୍ତି। ଆମେ ବି ଜଣେ ଜଣେ ବିଦ୍ୟାର୍ଥୀ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ପାଞ୍ଚୋଟି ମହତ ଗୁଣ ଅଛି, ଯେଉଁଟାକି ଶୁଭସିତାନି ବୋଲି କୁହାଯାଏ। ଶୁଭସିତାନି ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି କି ବିଦ୍ୟାର୍ଥୀମାନଙ୍କ ପାଇଁ କେତୋଟି ମହତ ଗୁଣ। ଚାଲନ୍ତୁ, ଏବେ ସେ ପିଲା ବିଦ୍ୟାର୍ଥୀମାନଙ୍କର କିଛି ମହତ ଗୁଣ ବିଷୟକୁ ଜାଣିବା। କ'ଣ ନା, ବିଦ୍ୟାର୍ଥୀମାନଙ୍କର ମହତ ଗୁଣ ବିଷୟ ଜାଣିବାକୁ ହେଲେ ଆମଠୁ ଭଗବାନ ଯେତେବେଳେ ପୃଥିବୀକୁ ସୃଷ୍ଟି କରିଛନ୍ତି, ଏଇ ସଂସାର ସୃଷ୍ଟି କରିଛନ୍ତି, ସେ ସମୟରେ କିଛି ନୂଆ ନୂଆ ଜିନିଷ ସୃଷ୍ଟି କରିଥିଲେ, କିଛି ଅଦ୍ଭୁତ ଜିନିଷ ସୃଷ୍ଟି କରିଥିଲେ, ଯେଉଁଥିରେକୁ ଆମେ ବିଦ୍ୟାର୍ଥୀମାନେ କିଛି ନୂଆ ଶିକ୍ଷା କରିପାରିବା। ଯେମିତିକି ସେ ସୃଷ୍ଟି କରୁଥିବାର କିଛି ଅଦ୍ଭୁତ ଜିନିଷ, ଅର୍ଥାତ୍ ଯେମିତି ଗୋଟେ ପଶୁ ହେଉ, ଗୋଟେ ଉଦ୍ଭିଦ ହେଉ, ଗୋଟେ ନିର୍ଜୀବ ବସ୍ତୁ ହେଉ, ଏମାନଙ୍କ ମଧ୍ୟରୁ ଆମେ କିଛି ନୂଆ ନୂଆ ଜିନିଷ ଶିଖିବା। ଚାଲନ୍ତୁ, ସେଇ ନୂଆ ନୂଆ ଜିନିଷ ଶିଖିବା ମଧ୍ୟରେ ପ୍ରଥମ ନମ୍ବର ଗୋଟେ ବସ୍ତୁ ଆଉଛି ବା ଗୋଟେ ଜୀବିତ ଜିନିଷଟା ଆସୁଛି, ତା ନାଁ ହେଉଛି କାଉ। ବିଦ୍ୟାର୍ଥୀମାନଙ୍କ ପାଇଁ କାଉଠାରୁ ବହୁତ ନୂଆ ଜିନିଷ ଶିଖିବାର ଅଛି, ବହୁତ ମହତ୍ଵ ଜିନିଷ ଶିଖିବାର ଅଛି। ସେ ନୂଆ ଜିନିଷଟି ହେଉଛି ନା, କାଉଠାରୁ ଆମେ କ'ଣ ଶିଖିବା? ଅଳ୍ପ ସମୟରେ ଗାଧୋଇବା। ଆପଣମାନେ ଦେଖିଥିବେ କାଉ କିପରି ସ୍ୱଳ୍ପ ସମୟ ମଧ୍ୟରେ ତା'ର ଗାଧୋଇବା କାର୍ଯ୍ୟ ଶେଷ କରିଦିଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ନିହାତି ଜରୁରୀ, ଆମମାନଙ୍କ ପାଇଁ ବି ନିହାତି ଜରୁରୀ, ମୋ ପାଇଁ ବି ନିହାତି ଜରୁରୀ। ଆମେ ଅଳ୍ପ ସମୟରେ ଗାଧୋଇବା ନିହାତି ଜରୁରୀ, କାହିଁକିନା ଆମେ ଯଦି ଅଧିକ ସମୟ ତାକୁ ଟାଇମ୍ ଦେବା, ତାହେଲେ ଆମ ସମୟ ନଷ୍ଟ ହେବ। ତେଣୁକରି ସମୟଟା କେତେବେଳେ କାହାକୁ ଅପେକ୍ଷା କରେ ନାହିଁ। ତେଣୁକରି ଆମେ କାଉ ଭଳି ହେବା ଦରକାର ବା କାଉଠାରୁ ଏଇ ଜିନିଷ ଶିଖିବା ଦରକାର କି ଅଳ୍ପ ସମୟରେ ଗାଧୋଇବା। ଦ୍ୱିତୀୟରେ ଆସୁଛି ବଗ। ଆପଣ ଜାଣିଛନ୍ତି, ବଗ ଯେତେବେଳେ ଗୋଟେ ତାର ଯେଉଁ ଖାଦ୍ୟକୁ ସେ ଗ୍ରହଣ କରିବାକୁ ଚେଷ୍ଟା କରେ, ସେ ପ୍ରଥମେ କ'ଣ କରେ ନା, ତାର ଖାଦ୍ୟଟିକୁ ପୁରା ଏକ ଧ୍ୟାନରେ ଅନେଇକି ରହିଥାଏ ବା ଏକ ଧ୍ୟାନରେ ତାକୁ ଦେଖୁଥାଏ। ଯେତେବେଳେ ସେ ମାଛଟି ବା ତା ଖାଦ୍ୟଟି ଉପରକୁ ଆସେ, ବଗ ସେଇ ଧ୍ୟାନରେ ଅନେଇଥିବ, ସେ ଧ୍ୟାନର ସହିତ ଯାଇକି ସେ ବଗ ତା ଖାଦ୍ୟଟିକୁ ଗ୍ରହଣ କରି ନିଏ। ତ ତା ମାନେ ବଗଠାରୁ ଆମେ କ'ଣ ଶିଖିବା ନା, ଧ୍ୟାନ। ଧ୍ୟାନର ଅର୍ଥ ହେଉଛି କନସନ୍ଟ୍ରେସନ୍। ତା ମାନେ କନସନ୍ଟ୍ରେସନ୍ ଅର୍ଥ ହେଉଛି କି ଆମେ ପାଠ ପଢ଼ୁଛେ, ପାଠ ପଢ଼ିବା ପାଇଁ ଆମ ବ୍ରେନ୍ଟା ସବୁବେଳେ କନଷ୍ଟାଣ୍ଟ ରହିବା ଦରକାର। କନଷ୍ଟାଣ୍ଟ ରହିଲେ ଆମ ବ୍ରେନ୍ ଯେତେ କନସନ୍ଟ୍ରେସନ୍ ହେଇଯିବ, ସେତେ କନଷ୍ଟାଣ୍ଟ ରହିବ। ସେତେ କନସନ୍ଟ୍ରେସନ୍ ହେଲେ ଆମେ ଯେକୌଣସି ପାଠକୁ ପଢ଼ିବା, ବହୁତ ଶୀଘ୍ର ଆମେ ତାକୁ ମନେ ରଖିପାରିବା। ଚାଲନ୍ତୁ, ତୃତୀୟରେ ଦେଖିବା କିଏ ଆସୁଛି ନା, ତୃତୀୟରେ ଆସୁଛି କୁକୁର। କୁକୁର ଠାରୁ କ'ଣ ଶିଖିବା? ଆପଣ ସମସ୍ତେ ଜାଣିଥିବେ। କୁକୁର ଠାରୁ କ'ଣ ଶିଖିବା ନା, ପତଳା ନିଦ ବା ସ୍ୱଳ୍ପ ସମୟରେ ଉଠିଯିବା। ଯେମିତି ଦେଖିଥିବେ, କୁକୁର ଗୋଟେ ବାହାର ବରଣ୍ଡାରେ ବା ବାହାର କୌଣସି ଜାଗାରେ ଶୋଉଥିବ, ଯେପରି କୌଣସି ବ୍ୟକ୍ତି ଗୋଟେ ଚାଲିକି ଯାଉଥାଏ, ତା ପାଦ ଚଲାର ଶବ୍ଦ ଶୁଣିକି କୁକୁର ଉଠି ଯାଇଥାଏ। ତା ମାନେ କ'ଣ? ସେ ବହୁତ କମ୍ ସମୟ ଶୋଉଛି, ବହୁତ କମ୍ ପତଳା ନିଦ ବି। ତ ଆମେ ସେଭଳି ହେବା ଦରକାର ନା, ଯେଉଁଭଳି କି ଆମେ ଖୁବ୍ କମ୍ ସମୟ ଶୋଇକି ଆମେ ଉଠିବା ଏବଂ ଆମେ ଆମ ପାଠ କାର୍ଯ୍ୟ ଶେଷ କରିବା, କାରଣ ଏଇସବୁ ଜିନିଷ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଜରୁରୀ ଅଟେ। ତାପରେ ଆସୁଛି ଅଳ୍ପ ଭୋଜନ। ଭୋଜନ ଯଦି ଆମେ ଅଳ୍ପ କରିବା, ଅଳ୍ପ ଭୋଜନ ଗ୍ରହଣ କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବ, ଆମେ ବି ସୁସ୍ଥ ରହିବା ଏବଂ ପଢ଼ିବାରେ ମଧ୍ୟ ମନ ଲାଗିବ। ଆଉ ଯଦି ଆମେ ଅଳ୍ପରୁ ମାନେ ଆବଶ୍ୟକତାରୁ ଅଧିକ ଖାଇବା, ଖାଦ୍ୟ ଗ୍ରହଣ କରିବା ବା ଭୋଜନ କରିବା, ସେଇଟା ଆମ ପାଇଁ ବହୁତ କ୍ଷତିକାରକ ହେଇଥାଇପାରେ ପାରେ। ଆପଣମାନେ ବି ଜାଣିଥିବେ, ପାଠରେ ବି ପଢ଼ୁଥିବେ, ଆବଶ୍ୟକତାରୁ ଅଧିକ ଖାଦ୍ୟ ଖାଇଲେ କ'ଣ ଅସୁବିଧା ହୁଏ। ପଞ୍ଚମରେ ହେଉଛି ଘର ପ୍ରତି ମୋହ ନ କରିବା। ଘର ପ୍ରତି ମାନେ ଆମେ ପ୍ରାୟତଃ କେତେ ପିଲା ହଷ୍ଟେଲରେ ରହିକି ପଢ଼ନ୍ତି, ପ୍ରାୟ କେତେ ପିଲା ବାହାରେ ରହିକି ପଢ଼ନ୍ତି। ଯେଉଁମାନେ ଘର ପ୍ରତି ମୋହ କରନ୍ତି କି ମୁଁ ଘରୁ ଛାଡ଼ି ରହିପାରିବିନି, ଘର ଛାଡ଼ି ଯାଇପାରିବିନି, ଘରେ ମୋ ବାପା, ଭାଇ, ଭାଇ ଭଉଣୀ ସମସ୍ତେ, ଘର ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପ୍ରତି ଭଲ ପାଇବା ମନରେ ରହିବା ଦରକାର, କିନ୍ତୁ ଘର ପ୍ରତି କେତେବେଳେ ମୋହ ନ କରିବା। ଏଇସବୁ ଜିନିଷ ଗୋଟେ ବିଦ୍ୟାର୍ଥୀ ପାଖରେ ରହିଲେ ସେ ବହୁତ ଉନ୍ନତି କରିବ। କେଉଁ କେଉଁ ଜିନିଷ ନା, କାଉ ପ୍ରତି ଅଳ୍ପ ସମୟରେ ଗାଧୋଇବା, ବଗ ପରି ଏକା ଧ୍ୟାନରେ ରହିବା, କୁକୁର ପରି ପତଳା ନିଦ ରହିବା ଓ ଅଳ୍ପ ଭୋଜନ କରିବା ଏବଂ ଘର ପ୍ରତି ମୋହ ନ କରିବା। ଏଇସବୁ ଗୁଣ ଯଦି ଗୋଟେ ବିଦ୍ୟାର୍ଥୀ ପାଖରେ ରୁହେ, ସେ ଜୀବନରେ ବହୁତ ଉନ୍ନତି କରେ।